ଗୋଲ୍ଡେନ ଅଣ୍ଟା ଲଗେଇଦେବି। ତମେ ସିନେମା କରିକି ଯେତିକି ଟଙ୍କା ରୋଜଗାର କରିଥାନ୍ତ ତା 5 ଗୁଣା ଟଙ୍କା ମୁଁ ତମକୁ ଦେବି। ମୁଁ ଛଳ ପୁହାଣ, ଲୋକମାନେ ମତେ କହନ୍ତି ମୁଁ ଟଙ୍କାର ମୁହାଣ। ବର୍ଷା ତମେ ମୁହାଣରେ ଲାଗିଛ, ଦାରୁ ହେଇଯାଅ, খুব শীঘ্র পূজা পাইব। নাই স্যার কথা কଣ କି ବର୍ଷା ଟିକେ ମାର୍କେଟ ଯିବାକୁ ଚାହୁଁଥିଲା। ବର୍ଷା ମାର୍କେଟ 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 ଯିବାକୁ। ମୋ ହିରୋଇନ ଏ ଧୂଳି ଧୁଆର ମାର୍କେଟ ପର୍ଯ୍ୟନ୍ତ ଯିବ? ଆଜ୍ଞା। ନୋ, ମାର୍କେଟ ମୋ ହିରୋଇନ ପାଖକୁ ଆସିବ। দেখেছ দেখেছ বর্ষা দেখেছ সারকর কেতে প্রেম কেতে ভালো পাইবা কেতে আন্তরিকতা হিরোইন মার্কেট জীবনী মার্কেট হিরোইন পাখক আসিব কেতে ভালো পাউছন তুমକୁ সারে না স্যার কথা কଣ কি বর্ষা ଟିକେ পার্লর ଯିବାକୁ চাହୁଁଥିଲା। ଓହୋ ହୋ ପାର୍ଲର। ଆଜ୍ଞା। ହଁ ସାର୍, ଦି ଦିନକୁ ଥରେ ପାର୍ଲର ନ ଗଲେ ମୋ ସ୍କିନ୍ ଖରାପ ହେଇଯିବ ସାର୍। ନା ସାର୍ ସେଥିପାଇଁ ବେଶୀ ଲାଗିବନି, ଜଷ୍ଟ 30-40 30-40 ହଜାର ବାଳ ପାଇଁ? କଣ ଆପଣ କହୁଛନ୍ତି? ଜୁନିୟର ବର୍ଷା ସେକ୍ସି ହିରୋଇନ ପାର୍ଲର ଯିବ ବାଳ କାମ କରିବ 30-40 ହଜାର କମନ କେସ୍। ବର୍ଷା ତମେ କଣ କହୁଥିଲ ମାର୍କେଟିଂ ଅଛି ବୋଲି? ପାର୍ଲରରୁ ଫେରିଲା ବେଳକୁ ମାର୍କେଟିଂ କରିବାନି, କଣ ଇନର ଫିନର ଦରକାର ଥିଲା କହୁଥିଲ ତାକୁ ନେଇ ଆସିବ। ସେଥିପାଇଁ ଆଉ 30-40 ମାନେ ଗାଏ ମୋଟ ଆଜି ଡେଟଟା 70-80 ହଜାର ହେଲେ ମ୍ୟାନେଜ ହେଇଯିବ। ମୁଁ ସେତିକିରେ ଆଡଜଷ୍ଟ କଲି। ହେଲେ ସାର୍ ଯୋଉ ନେକ୍ସଟ 2-4 ଦିନ ପରେ ଯିବି ଯୋଉ ସଣ୍ଡେକୁ, ସେଥିପାଇଁ 1,10,000 କି 15 ଖଣ୍ଡେ ଲାଗିପାରେ। ହଁ ବାପା ସଣ୍ଡେ ମାର୍କେଟିଂଟା 1,10,000 ଲାଗିବ। ରବାରିଆ 1,15,000। ଜୁନିୟର ବର୍ଷା ଯିବ ମାର୍କେଟିଂ, କଣ କହୁଛନ୍ତି ଆପଣ? ହଉ ମୁଁ ଟିକେ ଶୋଇକି ଉଠିକି ଆସେ, ତମ କଥା ବିଚାର କରିବି। ନା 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 ଆପଣଙ୍କ ପୁଅ ବାବୁସାନ ମନା କରିଛି ବାପାକୁ ଶୋଇଦବନି। ମୋ ପୁଅ ବାବୁଆ କାହିଁ ମୋ ପୁଅ? ଆରେ ବାବୁଆ ଇଏ ନବଘନର ଘର। ଆଇଲା ରେ ସେ ଗାଡି ଆଇଲା। ପଳାଅ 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 ପଳାଅ, ତମେ ଏ ଜାଗା ଛାଡିକି ପଳାଅ। ତମକୁ ସେ ମୋ ପାଖରେ ଦେଖିଲେ କେତେ କଣ ଫଲି ଭିତରେ। ଠିକ ଅଛି ଆମେ ଆପଣଙ୍କ ବେଡରୁମରେ ରେଷ୍ଟ ନଉଛୁ। ପଳାଅ ପଳାଅ ପଳାଅ।